ଯେତେବେଳେ ଜଣେ ଗର୍ବୀ ଅହଙ୍କାରୀ ବ୍ୟକ୍ତି ଅଧିକ କ୍ରୋଧିତ ହୋଇଥାଏ ସେ ମୂର୍ଖ ହୋଇଯାଏ। ସେ ନିଜ ପାଇଁ ଅନ୍ୟମାନଙ୍କ ପାଇଁ ସମସ୍ୟା ହୋଇଥାଏ। ଏମିତି ଏକ କଥାବସ୍ତୁକୁ ନେଇ ଆଜିର ଏହି ଅଧ୍ୟାୟକୁ ଚାଲନ୍ତୁ ଆରମ୍ଭ କରିବା। ମହାଭାରତର ଏକ ଘଟଣା। ପାଣ୍ଡବମାନେ ଅଜ୍ଞାତବାସରୁ ଫେରିବା ପରେ ମହାବଳୀ ଭୀମ ଭ୍ରମଣ କରୁଥିବା ସମୟରେ ସେ ଦେଖିଲେ କି ବୃକ୍ଷର ଚେର ସଦୃଶ କିଛି ବସ୍ତୁ ତାଙ୍କ ରାସ୍ତା ଅବରୋଧ କରିଛି। ସେ ତୁରନ୍ତ ପାଖକୁ ଯାଇ ଦେଖନ୍ତି ତାହା ଏକ ବୃଦ୍ଧ ମାଙ୍କଡର ଲାଞ୍ଜ। ସେ ଆଶ୍ଚର୍ଯ୍ୟ ହୋଇ ନିଜକୁ ପ୍ରଶ୍ନ କରନ୍ତି, ଏହି ବୃଦ୍ଧ ମାଙ୍କଡଟି ମୋ ରାସ୍ତାରେ ଲାଞ୍ଜ ବିସ୍ତାର କରିଛି, ହେଲେ କାହିଁକି? ତତ୍କ୍ଷଣାତ୍ ଭୀମ ବାନରଙ୍କୁ ତାଙ୍କ ଲାଞ୍ଜ କାଢିବାକୁ କହନ୍ତି। ହେ ବୃଦ୍ଧ ବାନର, ତୁମର ଲାଞ୍ଜକୁ ରାସ୍ତାରୁ ହଟାଅ, ମତେ ଯିବାକୁ ପଡିବ। ତାପରେ ବୃଦ୍ଧ ମାଙ୍କଡଟି ଧୀର କଣ୍ଠରେ କହିଲା, ମୁଁ ଏତେ ବୃଦ୍ଧ ଯେ ମୁଁ ମୋ ଲାଞ୍ଜକୁ ମଧ୍ୟ ଘୁଞ୍ଚାଇ ପାରୁନାହିଁ, ଦୟାକରି ତୁମେ ଏହାକୁ ଘୁଞ୍ଚାଇ ଦିଅ। ଭୀମ ସେ ତ ଶକ୍ତିଶାଳୀ, ଶତ ସହସ୍ର ବଳ ତାଙ୍କ ପାଖରେ, ଗମ୍ଭୀର କଣ୍ଠରେ କହିଲେ, ଠିକ ଅଛି। ଏହା କହି ଲାଞ୍ଜଟିକୁ ହଟାଇବାକୁ ଚେଷ୍ଟା କଲେ, ହେଲେ ଏ କଣ, ଲାଞ୍ଜ ତ ଟିକେ ବି ହଲୁନାହିଁ। ଭୀମ ରାଗିଗଲେ, ପୁଣି ଲାଞ୍ଜକୁ ହଟାଇବାକୁ ଚେଷ୍ଟା କଲେ, ଏଥର ମଧ୍ୟ ବିଫଳ ହେଲେ। ଭୀମଙ୍କର ବାରମ୍ବାର ବିଫଳତା ତାଙ୍କୁ ବିଶ୍ୱାସ ହେଉନଥିଲା। ସେ ତାଙ୍କ ଶକ୍ତି ଉପରେ ବହୁତ ଗର୍ବ କରୁଥିଲେ ଏବଂ ବିଶ୍ୱାସ ମଧ୍ୟ କରୁଥିଲେ ସେ ହେଉଛନ୍ତି ପୃଥିବୀର ସବୁଠୁ ଶକ୍ତିଶାଳୀ। ହେଲେ ସେ ଆଜି ଏହି ବୃଦ୍ଧ ବାନରର ଲାଞ୍ଜକୁ ହଟାଇବାରେ ଅସମର୍ଥ। ଏହି ଅପମାନକୁ ସେ ସହ୍ୟ କରିପାରିଲେ ନାହିଁ। ଆଣ୍ଠୁ ମାଡ଼ି ବସିଗଲେ, ପ୍ରଶ୍ନ କଲେ, ହେ ବୃଦ୍ଧ ବାନର, ତୁମେ କିଏ? କଣ ତୁମ ପରିଚୟ? ମୁଁ ଏହି ଲାଞ୍ଜ ହଟାଇବାରେ ଅସମର୍ଥ। କୁହ କୁହ ତୁମେ କିଏ? ତୁମେ ସାଧାରଣ ବୃଦ୍ଧ ବାନର ନୁହେଁ। ବାନରଟି ଗମ୍ଭୀର କଣ୍ଠରେ ନିଜର ପରିଚୟ ପ୍ରକାଶ କରନ୍ତି। ତ୍ରେତୟା ଯୁଗରେ ରାମାୟଣ ବର୍ଣ୍ଣିତ ଥିବା ସେହି କପିଶ୍ରେଷ୍ଠ ମହାବଳୀ ହନୁମାନ। ତୁମର ଯେତେ ଶକ୍ତି ଥାଉ ନା କାହିଁକି, ଯଦି ତୁମର ବିଶ୍ୱାସ ଓ ନମ୍ରତାର ଅଭାବ ଥାଏ ତେବେ ତୁମ ପତନ ହେବ ସୁନିଶ୍ଚିତ। ଏହା ଶୁଣି ଭୀମ ହନୁମାନଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ ତାଙ୍କର ଅହଙ୍କାରକୁ ତ୍ୟାଗ କଲେ। ଆପଣଙ୍କୁ ଯଦି ଏହି ଭିଡିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ନମସ୍କାର।